ମାମୁନ କ'ଣ କରୁଛ? ଦେଇଛନ୍ତି ସାର୍ ଟ୍ୟୁସନରେ? ଗରମ ହେଉଛି ବେଶୀ? ଓ ଏସି ଏବେ ଲାଗିଲା ତ ଟିକେ କୁଲିଂ ହେବାକୁ ଟାଇମ୍ ଲାଗିବ ଆଉ। ତାହେଲେ କ'ଣ ଦେଇଛନ୍ତି ଆଜି ହୋମୱାର୍କ? ହଁ ଖରା ତ ବେଶୀ ହେଉଛି। କ'ଣ ଦେଇଛନ୍ତି? ଆଧାର ଗୁଣନ ନାଇଁ କି 100 ଆଉ 10 ଆଧାର ସହଜ ନା କଷ୍ଟ? ଆଧାର ଗୁଣନ ଯେଉଁ ଦେଇଛନ୍ତି ସହଜ ନା କଷ୍ଟ ଲାଗୁଛି? ଓହୋ ଗୋଟେ ଗୋଟେ କଷ୍ଟ ଅଛି ଗୋଟେ ଗୋଟେ ସହଜ ଅଛି ନାଇଁ କି? ତାହେଲେ ସହଜ ଗୋଟେ ତୁମେ କରିସାରିଲଣି, କଷ୍ଟଟା ଏବେ ହେବ ନାଇଁ? ଦେଖି ଗୋଟେ କଲ, ତୁମ ସାଙ୍ଗମାନେ ଜାଣିବେ ତୁମେ କେମିତି ଆଧାର ଗୁଣନ କରୁଛ। ଆଧାର ଏଇଠି କେତେ ଆଧାର ଅଛି? 100 ଆଧାର ନାଇଁ କି? ତାହେଲେ କ'ଣ କରିବା? 114 ଯେହେତୁ ଅଛି ମିଶାଣ 14 ନାଇଁ କି? 12 112ରେ 12 ଅଧିକ ତେଣୁ ମିଶାଣ 12। କ'ଣ ହବ ଟିକେ କୁହ, କ'ଣ କରିବା ତାପରେ? ଗୁଡ୍, ତାପରେ କ'ଣ କରିବା? କ'ଣ କରିବା ରଫ୍ ଖାତାରେ? କେଉଁ ଦୁଇଟାକୁ? 14 12 ଗୁଣନ କରିବା ନାଇଁ କି? ହଉ ଗୁଣନ କର। ଆଧାର ଗୁଣନ ତାହେଲେ ବହୁତ ସହଜ, ତମେ ସାଧାରଣ ଗୁଣନକୁ ବି ଆଧାର ଗୁଣନରେ ଗୁଣି ଦେଉଛ ନାଇଁ କି? 4 ଦୁଗୁଣେ 8 ନାଇଁ କି? ତାପରେ 14ରେ 2 ମିଶିବ, ନହେଲେ 12ରେ 4 ମିଶିବ, କେତେ ହେବ? 16। ତାହେଲେ 14କୁ 12ରେ ଗୁଣିଲେ ଆନ୍ସର କେତେ ହେଲା? 168। ତାହେଲେ କୋଉଠି ଲେଖିବା ଏବେ? 168 168 114 12 ନହେଲେ 112 114 କରିବା। କ'ଣ କରିବା? ମିଶେଇବାଟି? ହଁ ମିଶ। 114 ଆଉ 12 ମିଶେଇବା ମାନେ କ୍ରସ୍। 114କୁ 12 ମିଶେଇବା, ନହେଲେ 112କୁ 14 ମିଶେଇବା ନାଇଁ କି? ମିଶ। ମନରେ ଆସିବ ମିଶାଣ ନା ରଫ୍ ଖାତା ୟୁଜ୍ କରିବ? ମନରେ ଆଙ୍ଗୁଠିରେ ହେଇପାରିବ? ଆଉ ଦେଖି ମିଶେଇକି ଆନ୍ସର କହିଲେ ଦେଖିବା ଠିକ୍ କହିପାରୁଛ କି ଭୁଲ କହିପାରୁଛ। 127 ନାଇଁ ଲେଖନି, ଭୁଲ ହେଲା। ଠିକ୍ ସେ କର, ଖାତାରେ ମିଶ, ରଫ୍ ଖାତା ନହେଲେ ୟୁଜ୍ କର। ଏମିତି ଆଙ୍ଗୁଠିରେ ଗୁଣନ କଲେ ଏ ମିଶାଣ କଲେ ବେଳେବେଳେ ଭୁଲ ହୋଇଯାଇପାରେ, ବେଳେବେଳେ ଠିକ୍ ହୁଏ। କାହିଁକି ନା ବଡ଼ ସଂଖ୍ୟା ଅଛି ନା, ଛୋଟ ସଂଖ୍ୟା ଗୁଡ଼ା ସିନା ଆଙ୍ଗୁଠିରେ ଜଲ୍ଦି ମିଶେଇ ହେଇଯିବ। ट्रिक जानिच हेले तथापि तो भूल आंसर देला ना 114 को 12 मिसेले केते हला केते आंसर मते कहि दिलो 127 हो लेखबे केते हला आंसर 126 एबे कंप्लीट हला हां तळे लेखिबा हेमिति एटा को तळे लेखिबा 6 और 1 को मिसे देबा काहे कि 6 और 1 न मिसे कि डायरेक्ट संख्याटा लिखि देले कोन असुविधा हो एथरे दीटा संख्या रहया कथा आ अधिक संख्या जेहेतु 100 आधार गुड 100 आधार विशिष्ट गुणन तेनु दीटा संख्या रहया कथा नै कि तेनु दीटा को मिसे देबा एटा हबो 1 2 6 को 1 रे मिसे 7 6 8 अरे मामा एक को घर पटु आम लिखि लिखि नहीं था कहीं कहल जदि ये 6 1 मिसे देल 7 सीना तुम इडू लिखि लिखि आन जदि ये 6 5 था 6 5 11 पुणी 1 10 एपट को जाता ना नहीं
ଏଠି जो 6 1 ମିଶେଇଲ 7 ତମେ ଜାଣିଦେଲ ଗୋଟେ ଛୋଟ ଛୋଟ ସଂଖ୍ୟା ଅଛି ବୋଲି ଏଠି 6 ଥାଇକି ଏଠି ଯଦି 7 ଥାନ୍ତା 7 6 13 ହେଇଥାନ୍ତା 3 ରଖି ପୁଣି 1 10 ଏପଟକୁ ନେଇଥାନ୍ତା ତେଣୁ ସବୁବେଳେ ଚେଷ୍ଟା କର ଏକକ ଘର ଆଡ଼ୁ ଲେଖି ଲେଖି ନେବା ବୁଝିଲା ଏଇ ଆଡ଼ୁ ମାନେ ଲେଖିବା 8 6 6 1 7 ତାପରେ 2 ତାପରେ 1 ଲେଖିବା ହେଲା ତାହେଲେ 108 ଗୁଣନ ସରିଲା ତାପରେ ଏବେ କ'ଣ କରିବା ତାପରେ କ'ଣ ଦେଇଛନ୍ତି 10 ଆଧାର ବିଶିଷ୍ଟ ଗୁଣନ ଏଇଟା ତ ବହୁତ ସହଜ ତମେ ଓହୋ କେତେ ଜାଗା ଦେଇଛନ୍ତି ନାଇଁ କି 10 ଆଧାର ଗୁଣନ ତାପରେ କ'ଣ ଦେଇଛନ୍ତି ଆଧାରରୁ କମ ନାଇଁ ସେଇଟା ଆଧାରରୁ ଅଧିକ ଥିବା ଗୁଣନ ଆଉ ଏଇଟା 3 ନମ୍ବର ଦେଇଛନ୍ତି ଆଧାରରୁ କମ ମାନେ 10 ଆଧାରରୁ କମ 100 ଆଧାରରୁ କମ ଗୁଣନ ତାପରେ ଦେଇଛନ୍ତି ସମଦଶକ ମିତ୍ର ଏକକ ଏଇଟା ନାଇଁ ଏଇଟା 100 ଦେଇଛନ୍ତି ଆହୁରି ଗୋଟେ ଶୁଣୁଛି 100 ଦେଖୁନ 98 97 ମାନେ 100 ଆଧାରରୁ କମ ଇଏ ତାପରେ ସମଦଶକ ମିତ୍ର ଏକକ ପୁଣି କେତେ ଯାକ ଦେଇଛନ୍ତି ସମ ଏକକ ମିତ୍ର ଦଶକ ପୁଣି ଊର୍ଧ୍ୱ ତିର୍ଯ୍ୟକ এইটা ନାଇଁ ଏଇ ତିନିଟାକ ଲେଖିବନି ଭୁଲ ମାରିଛନ୍ତି ଏଇ ତିନିଟା କରିବ ହେଲେ ହଁ ଆମେ ଏବେ ଆଜି କ'ଣ କରିବା ନା 10 ଆଧାର ଏମିତି ନାଇଁ ସିଧା ବସ ସିଧା 10 ଆଧାର ଯୋଡ଼େ କରିଦିଅ ଫ୍ରେଣ୍ଡସ୍ ମାନେ ଜାଣିଯାଆନ୍ତୁ ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ପଢ଼ିବା କ'ଣ କାଲି ପଢ଼ିବା 100ରୁ କମ୍ ମାନେ ଆଧାରରୁ କମ୍ ଥିବା ସଂଖ୍ୟା ଗୁଡ଼ିକ କେମିତି ଗୁଣନ କରିବା ଆମେ ଯେଉଁ ଏଇଟା ପଢ଼ିଲେ 100 ଆଧାର ଆଉ ଗୋଟେ 10 ଆଧାରର ଗୁଣନ এই সংখ্যা গুড়া কোণ না 100ରୁ ଅଧିକ 10ରୁ ଅଧିକ কালি যেটা পড়িবা টিউশন আছে আজ তুমি করিদিও কালি ফ্রেন্ডস মানুষ আউ গোটে ভিডিওরে আমি দেখাইবা আধা 100 আধার 10 আধারু কম থিলে সংখ্যা গুড়িক কেমিতি গুণন করিবা এইটা করদেলে ছুটি কে কর তারপরে ছুটি কথা আমি ভাবিবা গোটে কর মানে সাঙ্গ মানে হ্যাঁ বন্ধ করে দেবা তারপরে ଆମେ କାଲି ନେକ୍ସଟ ଶିଖେଇବା ଯେ କେମିତି କମ୍ ଆଧାର ଥିଲେ କେମିତି ଗୁଣନ ହେବ ଆଉ ସମଦଶକ ମିତ୍ର ଏକକ ଶିଖେଇବା ଠିକ୍ ଅଛି ହଉ କର 10 ଆଧାର ବିଶିଷ୍ଟ ଗୁଣନ କଲ ହଁ କ'ଣ କରିବା କାହିଁ 5 ରଖିଲେ କାହିଁକି ନା 10 ଆଧାରରୁ ସେ 5 ଅଧିକ ତେଣୁ ମିଶାଣ 5 10 15 16 17 ସେଟା କମ୍ପ୍ଲିଟ୍ ହେଇନି ରହିଯା ଭୁଲ ଅଛି ମାମା ଯେମିତି 100 ଆଧାର ଆମେ ଯେତେବେଳେ କରୁଥିଲେ ଏଇ ଘରେ 2ଟା ଅଙ୍କ ରହୁଥିଲା ଆଉ ଯଦି ଅଧିକ ଅଙ୍କ ରହୁଥିଲେ ତା ସାଙ୍ଗରେ ମିଶିଗଲା ସେମିତି ଏଇଟା 10 ଆଧାର ଅଙ୍କ ମାନେ ଏଇ ଘରେ ଗୋଟେ ଅଙ୍କ ରହିବ ଏଇ ଅଙ୍କକୁ ଏଇ ଅଙ୍କ ମିଶିଯିବ ଆମେ ପୁରା କହିଲେ ଏଇଟା 100 ଆଧାରରେ କଲେନି 100 ଆଧାର ଯେହେତୁ ଡାହାଣ ପଟେ ଯୋଡ଼େ ଅଙ୍କ ରହୁଥିଲା ଆଉ ଯଦି ଅଧିକ ଅଙ୍କ ଅଛି ସେ କ'ଣ ଅଛି ନା ବାମ ସଂଖ୍ୟା ସହ ମିଶିଯିବ ବୁଝିଲା ଏଇଟା ଯେହେତୁ 10 ଆଧାର ତେଣୁ କ'ଣ ହେବ ଡାହାଣ ପଟେ ଗୋଟିଏ ଅଙ୍କ ରହିବ ଆଉ ଯଦି ଅଧିକ ଅଙ୍କ ରହୁଛି ଇଏ କ'ଣ କରିବ ବାମ ପଟ ସଂଖ୍ୟା ସହ ମିଶିଯିବ ବୁଝିଲା ତ ଏବେ କ'ଣ ହେବ ସବୁବେଳେ ମୁଁ କହୁଛି ଏକକ ଘର ଆଡ଼ୁ ଲେଖ ତମେ ସବୁବେଳେ ଏପଟୁ ଲେଖିଲେ ଭୁଲ ହିଁ ହେବ 7 1 ମିଶିଲା 8 ଆଉ ଏଇ 7ଟା କିଛି ଦରକାର ନାହିଁ ହଁ 1 ତଥାପି ଏଇଟା ଠିକ୍ ସେ କ୍ଲିୟର ହେଲାନି ହଉ ଏଇଟା ଏବେ କର ଏଇଟା ମୁଁ ଆଉ ବତେଇବିନି ତମେ ନିଜେ ଭାବିଚିନ୍ତି କର ଠିକ୍ ସେ गुड हाँ सब एक घर आड़ लिखिला भूल हेनी बुझेगा हाँ तापर 18 19 17
गुड मैं 10 पुणी भूल है 5 5 जदि 10 है जो 5 टा मिसिला 25 संगे मिसब ना 5 5 10 हेले 0 रखिके 1 10 एपट को जीव भूल है नहीं हेला ना नहीं 25 रे 5 मिसिबा हाँ 25 रे 5 मिसब ना जदि दीटा संख्या है गल तले 25 रे 5 पैसा दबा अरे जो एबे 5 रे 5 मिसेले केते था 10 0 रखिके 1 या संगे मिसी था आमे जो अंकटा को मिसौचे एपटर संख्या सह मिसौचे बुझिले एटा जदि 3 था 3 5 मिसे तो आराम से 8 लिख दे था 35 हबो 25 रे 5 मिसले 35 की नहीं एबे टोटल एटा काट एटा टोटल काट हां तळे लिख 6 6 तापरे 5 5 10 10 0 रख सुनो 1 एठी ए ऊपर 1 हां 2 रे 1 मिसले केते 3 हला एथरो हां 3 अरे गुड एटा करो नौटा नहीं 9 को 8 रे गुणा हम 9टा 7 रे बस हाँ एबे देख आउ गोटे ट्रिक अच्छी 7 रे 2 72 जो है एठी 7 10 लेख एठी 2 1 लेख आ भूल हेनी 7 10 एठी 2 1 है तापर एबे कौन करिया ना क्रॉस 19 को 8 मिसिबो न हल 18 को 9 मिसिबो 19 को 8 मिसेले केते 27 तो 27 टा एठी लिखिया 2 7 2 है आउ एथर मिसेला बेले आ भूल हेनी एथे एथर मिसे 2 हाँ। 7 7 7 8 9 10 11 12 14 14 हेले 1 10 एठी एथी हबो 1 एठी केते हबो एथी हबो 4 हाँ तापर ए दुटा मिसी जीवो एदा हबो 3 पूरा संख्या को भल रेट लिखि दो आ काटनी 342 एठी कार पके मझी है संख्या केते हला 300 बइया है ताहले आज सरला आधार गुणन है माने आधार रु अधिक संख्या विशिष्ट गुणन काले कौन पढ़ा आधार रु कम कम थिबा गुणन है आज कर दियो बट काली आमे फ्रेंड्स मानू को देखेबा है ओके ताहले कौन कहबो फ्रेंड माने बाय बाय टाटा टाटा जय जगन्नाथ आशा करे समस्ते भले रे थिबो